नमस्कार न्यूज़ 9 को स्वागत आपनक सहित मु विश्वजीत प्रथम हेडलाइंस आज हेउछि नव उत्कलर निर्माता कुलवृद्ध मधुसूदन दासंकर 173 तम जन्म जयंती मधु बारिष्टरंकर पवित्र जयंती रे विभिन्न महलर शुभेच्छा सारा राज्य मने पकाउछि मधु बाबू अवर्तमान सारस्वत पुरुष पद्मभूषण मनोज दास दीर्घ दिन असुस्थता पर 87 वर्ष बयस छाड़िले देह पांचटी विश्वविद्यालय लाभ करते डॉक्टरेट उपाधि विश्व साहित्य जगत में अपरिशन स्थान उपरमुहा कोरोना ग्राफ गत 24 घंटा मध्य 8386 नुआ कोरोना पॉजिटिव चिन्हट मोट कोरोना आक्रमण संख्या 428515 खोर्धार सर्वाधिक 1840 चिन्हट स्टेट पुल 348 कोविड स्थिति रे मुख्यमंत्री समीक्षा कहले प्रति जीवन मूल्यवान मुकाबला लगे जारी होती प्रचेषा लड़े में समस्त भूमिका नहीं आह्वान साइकेल हेला कोकई पुओ पीपी किट पिंधि साइकेल बुहाइला मार शब बलांगीर भालुडुंगुरी गांव रु आसी करोना मृत्युर करुणा चित्र खबर आरंभ करिबा एक दुखद खबर आउ नहांती प्रख्यात साहित्यिक औपन्यासिक पद्मभूषण डॉक्टर मनोज दास 87 वर्ष बयस पंडिचेरी स्थित श्री अरविंद आश्रम शेष निश्वास त्याग करिछंती पांच दशंधि ऊर्ध सारस्वत यात्रा रे से साउंटिछंती अजस्र पुरस्कार और सम्मान तांको अवर्तमान रे विश्व सारस्वत साहित्य जगत रे सृष्टि होइछि अपूरणीय शून्य स्थान साहित्य जगत सारा शोकर छाया से दिवंगत आत्मा को उद्देश्य रे विनम्र श्रद्धांजलि से कथार सुगंधित कर्पूर कीर्ति इमारत सुवासित अतर भाव भाषार अमृतमय मधुछंदा कलम और कागजर अलकानंदा आचरण रे से प्रीति कस्तूरी उच्चारण रे से प्रेम कावेरी शब्द रसिक कथा सम्राट विश्व साहित्यर बेताज पासाहा पद्मभूषण मनोज दास सारस्वत बाणीभंडार रे केवल ये नाम ही यथेष्ट दिगंत विस्तारी चिंता भावमय लेखा प्रीतिभर कथा आज सबकि नीरव ओडिया साहित्यर घरे आज एक अपूरणीय शून्य स्थान छाड़ी एक अफेरा राइज को चली जाइंट मनोज दास ए विश्व दृष्टि एक दिगंत दीपाड़ी ए सृष्टि संदेशर सुवर्ण कलसी जीवन गाथा समस्त चेतना को कर पुष्पित पुलकित आलोकित आ गुंजरित भारतीय कथा साहित्यर शिखर पुरुष आज समय विष्णु शर्मा आंतर्जातीय ख्याति संपन्न लेखक श्री अरविंद दर्शनर विद्वान भाष्यकार पद्मभूषण मनोज दास दीर्घ दिन धरी बार्धक्य जनित रोग संग को कर्कट रे पीड़ित होगा पर से पंडिचेरी स्थित अरविंद आश्रम शेष निश्वास त्याग कर 87 वर्ष बयस होता वियोग कथा साहित्य जगत रे एक जुगर अवसान घटी किशोर ठारु तरुण एवं युवकों ठारु वयस्कों पर्यंत से सब वर्गर कोटि कोटि पाठकों हृदय प्रिय कथाकार भारतीय साहित्य जगतर एकमात्र प्रज्ञा पुरुष भाव से तीन पीढ़ीर शिक्षक अभिभावक और दिग्दर्शक तेणुता महाप्रस्थान खबर प्रसारित होगा पर समग्र देश तथा ओडिशार साहित्य संस्कृति जगत में शोकर छाय खेली जा राज्यपाल प्रोफेसर गणेशीलाल मुख्यमंत्री नवीन पटनायक पीसीसी सभापति निरंजन पटनायक केन्द्रमंत्री धर्मेन्द्र प्रधान समेत बहु विशिष्ट व्यक्ति वियोग गभीर शोक प्रकाश करने सहित दिवंगत आत्मा प्रति श्रद्धांजलि अर्पण कर प्राचीन कथा साहित्यर नवीनतम उद्गाता भाव से जिमिति सारा देश में एक परिचय सृष्टि करिछंती आधुनिक भारतवर्षर अप्रतिद्वंदी गल्प लेखक भाव से समिति आंतर्जातीय स्तर में स्वीकृत दीर्घ अर्ध शताब्दी ऊर्ध काल निरवच्छिन्न भाव लेखनी चालना करी अपूर्व अजस्त्र गल्प कविता रम्य रचना प्रबंध भ्रमण कहानी तथा किशोर साहित्य सृष्टि करी सारस्वत मंदिर को समृद्ध करने संगे संगे एक द्विभाषिक लेखक भाव ओडिया साहित्य को जातीय और आंतर्जातीय स्तर में परिचित एवं प्रशंसित कराइबार प्रमुख भूमिका ग्रहण करज्ञा पुरुष मनोज दास इहधमरी नहांती
ଏହି ସାହିତ୍ୟ ସନ୍ନ୍ୟାସୀଙ୍କର ଚିରବିଦାୟ ସହିତ ସତେ ଯେମିତି କକ୍ଷଚ୍ୟୁତ ହୋଇଯାଇଛି ସାହିତ୍ୟ ମହାକାଶର ସବୁଠାରୁ ଉଜ୍ଜଳତମ ନକ୍ଷତ୍ର। ଏହି ମହାନ ଲେଖକଙ୍କ ମହାପ୍ରୟାଣରେ ଏମ୍ବିସି ଟିଭି ପରିବାର ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଏମ୍ବିସି ନ୍ୟୁଜ୍। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ବଢ଼ିବାର ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 8000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 8386 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 428515କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1840 ପଜିଟିଭ, ସେହିପରି ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ଅନୁଗୁଳରୁ 347, ସେଟପୁରରୁ 348, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 299, ଯାଜପୁରରୁ 270, ପୁରୀରୁ 269, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202, କେନ୍ଦୁଝରରୁ 175, ଜଗତସିଂହପୁରରୁ 128, କଳାହାଣ୍ଡିରୁ 126 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ନୟାଗଡ଼ରୁ 122, ଗଜପତିରୁ 96, ବୌଦ୍ଧରୁ 83, ରାୟଗଡ଼ରୁ 75, କୋରାପୁଟରୁ 69, ଭଦ୍ରକ ଓ ସୁବର୍ଣ୍ଣପୁରରୁ 76 ଲେଖାଏଁ, ଦେବଗଡ଼ରୁ 61, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24 ଓ ଢେଙ୍କାନାଳ ଜିଲ୍ଲାରୁ 22 ଚିହ୍ନଟ ହୋଇଛନ୍ତି। ସେପରି ଷ୍ଟେଟ୍ପୁଲ୍ ବାହାରିଛନ୍ତି 348 ଜଣ। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଟି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଦିନକୁ ଦିନ କରୋନାର ଗ୍ରାଫ ଏବେ ଉପରମୁହାଁ ହେବାରେ ଲାଗିଛି। ଏବେ ନାଇଟ୍ କର୍ଫ୍ୟୁ ଲାଗୁ ହେଲେ ମଧ୍ୟ ଲୋକମାନଙ୍କର ସଚେତନତା ହିଁ ଏକମାତ୍ର ଆବଶ୍ୟକତା ବୋଲି କୁହାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ସଚେତନ ହେବା ପାଇଁ ନିବେଦନ କରିଛନ୍ତି, ଆଉ ସରକାରଙ୍କ ସହ ଏ କରୋନା ଲଢ଼େଇରେ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଯାହା ସୂଚନା ମିଳୁଛି ଯେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଟିକାକରଣର ପର୍ଯ୍ୟାୟ ମଧ୍ୟ ଚାଲିଛି, ତଦନୁଯାୟୀ ହସ୍ପିଟାଲରେ ବେଡ୍ର ଅଭାବ ମଧ୍ୟ ଧୀରେ ଧୀରେ ଦେଖାଗଲାଣି। ସେଥିପାଇଁ ଯେଉଁମାନଙ୍କୁ ଆବଶ୍ୟକ ଅଛି ବେଡ୍, ସେମାନେ ହିଁ ବେଡ୍ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ସମସ୍ତ ରାଜ୍ୟର ଲୋକମାନଙ୍କର ଜୀବନ ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ କାମ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ସୂଚନା ମିଳିଛି, ରାଜ୍ୟରେ କରୋନାର ଗ୍ରାଫ ମଧ୍ୟ ଦିନକୁ ଦିନ ବଢ଼ିବା ଲାଗିଛି। ଆଜି ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ପାର ହୋଇଛି 8000। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ଦେବେ?
ସେ ଦୃଷ୍ଟିରୁ ସବୁଠୁ ବଡ କଥା ହେଉଛି ଏବେଠାରୁ ହିଁ ସରକାର ଯଦି କିଛି ବଡ ପଦକ୍ଷେପ ନେଇ ନଥାଏ ତାହେଲେ ଅବସ୍ଥା ଆହୁରି ମଧ୍ୟ ମହାରାଷ୍ଟ୍ର ଭଳି ସାଙ୍ଘାତିକ ହେଇଯିବ, ଛତିଶଗଡ଼ ଭଳି ସାଙ୍ଘାତିକ ସ୍ଥିତି ଉପୁଜିପାରେ। ସେ ଦୃଷ୍ଟିରୁ ସରକାର କିଛି ବଡ ନିଷ୍ପତ୍ତି ନେଇପାରନ୍ତି, ହୁଏତ ଲକଡାଉନ ସଟଡାଉନ ଭଳି କିଛି ବଡ ନିଷ୍ପତ୍ତି ମଧ୍ୟ ସରକାର ନେଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। କାରଣ ଏବେଠାରୁ ଯଦି କରୋନା ସଂକ୍ରମଣ ଉପରେ ରୋକ ଲଗାଯାଇ ନପାରେ ତାହେଲେ ଓଡ଼ିଶାର ସ୍ଥିତି ସାଙ୍ଘାତିକ ହେବ। ଓଡ଼ିଶାରେ ବେଡ୍ ମିଳିବ ନାହିଁ, ହସ୍ପିଟାଲ ମିଳିବ ନାହିଁ, ଆଇସିୟୁରେ ଆଇସିୟୁ ମିଳିବ ନାହିଁ, ଅକ୍ସିଜେନ୍ ମିଳିବ ନାହିଁ, ସେଭଳି ଅବସ୍ଥା ମଧ୍ୟ ଉପୁଜିପାରେ। ସେ ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ରହିବା ପାଇଁ ସରକାର ଗୋଟିଏ କଥା ବାରମ୍ବାର କହୁଛନ୍ତି, କିନ୍ତୁ ତାର ଭିତରେ କରୋନା ଗ୍ରାଫ ଦିନକୁ ଦିନ ବଢ଼ୁଛି ଏବଂ 10,000 ମୁହଁ ହେଲାଣି ଦୈନିକ ସଂକ୍ରମଣ ହାର ଏବଂ ଦେଶରେ ମଧ୍ୟ ସାଂଘାତିକ ସ୍ଥିତି ହେଲାଣି। ଏ ସମୟ ଭିତରେ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳୁଛି। ଦେଖିବା ଏଇ ଶନିବାର ରବିବାର ପରେ ସରକାର କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, କାରଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସାଂଘାତିକ ଆଡ଼କୁ ଗତିଗଲାଣି। ନିଶ୍ଚିତ ଭାବେ ସରୋଜ, ଆପଣ ଯାହା ସୂଚନା ଦେଉଥିଲେ ଯେ ପ୍ରତିଦିନ ସଂକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି ଯେ ଏ କରୋନା ଲଢ଼େଇରେ ଜନସାଧାରଣ ବି ସରକାରଙ୍କ ସାଥ ଦେବା ଆବଶ୍ୟକ, ଏନେଇ କ'ଣ କହିବେ? ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ସଟଡାଉନ ଲକଡାଉନ ସପକ୍ଷରେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ସମସ୍ତେ ସଚେତନ ରହିଲେ ହିଁ କରୋନାକୁ ଆମେ ଟାଳିପାରିବା, ମୁଖ୍ୟମନ୍ତ୍ରୀ ଏ କଥା ବାରମ୍ବାର କହିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ଲମ୍ବା ଲଢ଼େଇ, ଲମ୍ବା ଲଢ଼େଇରେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି, ଜନସାଧାରଣମାନଙ୍କ ସହଯୋଗ ବହୁତ ବୋଲି ମୁଖ୍ୟମନ୍ତ୍ରୀ କାଲି ନିଜ ଅଭିଭାଷଣରେ ମଧ୍ୟ କହିସାରିଛନ୍ତି। ସେ ଦୃଷ୍ଟିରୁ ଲମ୍ବା ଲଢ଼େଇ ଭିତରେ ସମସ୍ତେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ବଜାୟ ରଖିବା ଏବଂ ଗହଳି ସ୍ଥାନକୁ ଯିବା ନାହିଁ, ଯଦି ଏଭଳି ଅବଲମ୍ବନ ଲୋକମାନେ କରନ୍ତି ତାହେଲେ କରୋନା ଚେନ୍ ଉପରେ ରୋକ ଲଗାଯାଇପାରିବ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଲକଡାଉନ ସପକ୍ଷରେ ସେ ନାହାନ୍ତି, କାରଣ ହେଲେ ଜୀବନ ଜୀବିକା ପୁଣି ଥରେ ଭୁଶୁଡ଼ି ପଡ଼ିବ, ଅର୍ଥନୀତି ପୁଣି ଥରେ ଭୁଶୁଡ଼ି ପଡ଼ିବ। ସେ ଦୃଷ୍ଟିରୁ ଲୋକମାନେ ଯଦି ସଚେତନ ହେବେ ତାହେଲେ ପୁଣି ଥରେ ଆମେ ପୂର୍ବ ଅବସ୍ଥାକୁ ଫେରିପାରିବା, ଯଦି ସଚେତନ ନ ହେବା ତାହେଲେ ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ରାଜ୍ୟରେ ଉପୁଜିପାରେ। କାରଣ ଏବେ ଦେଖୁଥିବେ କରୋନା ଉପର ମୁହାଁ ହେଇକି ଅଛି, ଦେଶରେ ହେଉ ରାଜ୍ୟରେ ହେଉ କିଛି କିଛି ଷ୍ଟେଟରେ ମଧ୍ୟ ସ୍ଥିତି ମଧ୍ୟ ସାଂଘାତିକ ଅବସ୍ଥାରେ ଅଛି, କାରଣ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ଯେଉଁ ବେଗଟା ବହୁତ ସ୍ପିଡି ରହିଛି, ସଂକ୍ରମଣ ହାର ବହୁତ ସ୍ପିଡି ରହିଛି। ଆଗରୁ ସଂକ୍ରମଣ ଏଇ ଷ୍ଟେଜରେ ପହଞ୍ଚିବା ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ଏବେ ଏବେ ନିଶ୍ଚିତ ଭାବରେ ସରୋଜ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି ଆଉ ସଂକ୍ରମଣ ମଧ୍ୟ ବ୍ୟାପିବାରେ ଲାଗିଛି, ଏଠି ଜନସାଧାରଣଙ୍କୁ ମଧ୍ୟ ସେତିକି ସଚେତନ ହେବାର ରହିଛି ଆବଶ୍ୟକତା। ଆପଣଙ୍କର ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆସିବା ପରବର୍ତ୍ତୀ ଖବରକୁ, 18 ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆଜିଠାରୁ ଅନ୍ଲାଇନ୍ରେ ଆରମ୍ଭ ହୋଇଛି ପଞ୍ଜୀକରଣ। ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ, ଏଥିପାଇଁ କେୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। ତେବେ ଟିକା ନେବା ପାଇଁ ଏବେ ସ୍ଲଟ୍ ମିଳିବ ନାହିଁ, ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଙ୍କଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3,77,000 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛନ୍ତି, କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନି। କରୋନା ସଂକ୍ରମଣରୁ କିପରି ନିଜକୁ ରକ୍ଷା କରିପାରିବା, ଏନେଇ ଅଭିଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ପ୍ରଥମ ଅପେକ୍ଷା ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ୁଛି, ଦେଶରେ କରୋନା ହୁ ହୁ ହୋଇ ବଢ଼ୁଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। କୋଭିଡ୍ ସ୍ଥିତିରେ କ'ଣ କରିବେ, କ'ଣ କରିବେ ନାହିଁ, ସଂକ୍ରମଣରୁ କିଭଳି ରକ୍ଷା ପାଇବେ, ସେ ନେଇ ଦେଇଛନ୍ତି ପରାମର୍ଶ। ଦ୍ୱିତୀୟ ଲହରୀ ବୟସ୍କଙ୍କ ସହ ଶିଶୁ ଓ କିଶୋରମାନଙ୍କୁ ଆକ୍ରାନ୍ତ କରୁଛି, ବାୟୁ ଚଳାଚଳ କରୁଥିବା କୋଠରୀରେ ସଂକ୍ରମଣ ଭୟ ଅଧିକ ରହୁଛି। ପୂର୍ବ ବର୍ଷ ଆକ୍ରାନ୍ତ ହୋଇଥିବା ଲୋକେ ଏ ବର୍ଷ ବି ସଂକ୍ରମଣ ହୋଇଛନ୍ତି, ତେବେ ମୃତ୍ୟୁର ହାର କମ୍ ଥିବା ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ। ଗଲାବର୍ଷ ଅପେକ୍ଷା ଏ ବର୍ଷ ରୋଗୀଙ୍କଠାରେ ବାନ୍ତି ହେବା, ପତଳା ଝାଡ଼ା ହେବା ନୂଆ ଲକ୍ଷଣ ଦେଖାଦେଉଛି। ଦ୍ୱିତୀୟ ଜିନିଷ ହେଲା ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକି ନା ସେମାନେ ବର୍ତ୍ତମାନ ଯାଏ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ଋଣାତ୍ମକ ଭାବରେ ଯେଉଁମାନେ ଟୀକା ନେଇସାରିଲେଣି। ଏଇ ଯେଉଁ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତାଦ୍ୱାରା ଯେଉଁ ରୁମ୍ରେ ବାୟୁ ଚଳାଚଳ କମ୍ ଅଛି ବା ଲୋକ ଅଧିକ ଅଛନ୍ତି ବା ଯୋଉଠି ଓଭରକ୍ରାଉଡିଂ ଅଛି ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ୍ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯେଉଁମାନେ ଟୀକା ନେଇସାରିଛନ୍ତି
जो मान पूर्व वर्ष कोरोना हो सारी से पुणी थे आक्रांत हमार देखा दूसरी जो वेरिएंट स्ट्रेन रे आर तीव्रता जदि पूर्व थर को कम अच्छी किंतु जो स्ट्रेन से स्पेयर करूनी ये सब विशेषत्व आम देखुचे तथापि जेहेतु रोगी मृत्यु बा गुरुतर हवार संख्या ए जाए कम देखा जाए प्रति जीवन मूल्यवान एवं गोटे गोटे जीवन रक्षापाई आम सर्वोत्तम चेष्टा रखिछु मुख्यमंत्री नवीन पटनायक वीडियो कॉन्फ्रेंसिंग जरिया राज्यर कोविड परिस्थिति समीक्षा अवसर में मुख्यमंत्री कहते हैं कोविड विरोध में लड़े एक लंबा लड़े लड़े जितने हेले आम समस्त दायित्व सह काम करने को गोटे संक्रमण कमिले गोटे आईसीयू और गोटे बेड उपर चाप कमि जाए बड़ बड़ सहर और मेट्रो मानक स्वास्थ्य सेवा संपूर्ण चापग्रस्त यह दृष्टि रखी परिस्थितर मुकाबला आमको सतर्क रहा पुलिस महानिर्देशक अभय कोविड नियमावली अनुपालन दिगरे पुलिस पदक्षेप संपर्क में सूचना देवा सहित कहते वर्तमान सुधा आठटी राज्य को 90 टैंकर जरिया 1675.81 टन अक्सीजेन पठा बैठक में सुंदरगढ़ झारसुगुड़ा बालेश्वर और खोर्धा जिलार जिलापाल जिलार कोविड परिस्थिति और पदक्षेप संपर्क में सूचना देते 5T सचिव वीके पांड्यान बैठक को संयोजना करते बैठक में उन्नयन कमिशनर पीके जेना पंचायतराज विभाग प्रमुख सचिव डीके सिंह उपस्थित थे वर्तमान महामारी कोरोना बेकाबो होता बेले कोविड रोगीों पर जीवन रक्षक संजीवनी हो अम्लजान सिलिंडर तेज अम्लजान सिलिंडर चाहिदा अधिक होवारु यार अभाव देखादेउछि सरकारी स्तर में यार आवश्यकता पूरण पर प्रचेषा करा बेले बहु सामाजिक संगठन निजस्व उद्यम एपाय संबलपुर जिला तथा सहर में कोविड रोगीों मागणे अम्लजान सिलिंडर जोगाइबा युव समाजसेवा सिद्धार्थ साहा आगे आसी से निजस्व उद्यम दलेपड़ा एक अम्लजान बैंक प्रतिष्ठा कर अम्लजान बैंक रे प्रथम पर्यायर 16 कोटी अम्लजान सिलिंडर रखी आगक आवश्यक मुताबक सिलिंडर संख्या वृद्धि होजना रही अम्लजान सिलिंडर बैंक को दलेपड़ार वरिष्ठ नागरिक शत्रुघ्न लाल साहा पिठा फिता काटी जनसाधारण सेवा उद्देश्य उत्सर्गीकृत कर कोविड पेसेंट मैंने यहाँ देखा है जो परिस्थिति कोविड ऑक्सीजन आई बहुत बहुत मरीज हैं खेती आम ऑक्सीजन अवेलेबल करे जहाँ के भी दर्जा अच्छे जो ऑक्सीजन नहीं पाएगा से मैं ऑक्सीजन दिखाई व्यवस्था कर आमको सिलिंडर मिलू नहीं था अमर जेन अच्छा एस एन गैसेस से आमको अधा हेल्प कले अधा आम किणीकर आनीचु आगामी दिन में आहरी सिलिंडर बढ़ावर आम चिंता अच्छे केन्ता कि लोक असुविधा न एटलिस्ट ऑक्सीजन लगी कार्य जीवन ना जो आम चिंताधारा हेटा आ जे फोन करब आम फ्री ऑफ कॉस्ट ऑक्सीजन आम हैंडओवर करूँ आम अलग अलग एरिया अलग अलग पिला ना दि जाए समस्त जेन एरिया से पिला माने ड्यूटी रे अच्छा 24 आवर्स सर्विस रोबे जे फोन करब आम गाड़ी जीवा घरे पहुँचे आज हेउछि नव उत्कलर निर्माता कुलवृद्ध मधुसूदन दासंक 173तम जन्म जयंती 1848 मसीहा एप्रिल मास 28 तारीख में कटक जिलार सत्यभामापुर जन्मग्रहण करते पिता नाम चौधरी रघुनाथ दास और माता नाम पार्वती देवी तुलसी दुईपत्र बासिला पिलाटी दिन महान गुणमान भासी उठिला से एमए और वकिलाती पास करने कोलकाता वकिलाती आरंभ करते कोलकाता रो आसी कटक रे वकिलाती आरंभ करबा परे लोकमाने तांको मधु बारिस्टर भाबे जानिबा को लागिले से उत्कल टैनेरी ओ ओडिसा तारकसी नामक दुईटी शिल्पानुष्ठान प्रतिष्ठा करथिले ए बरपुत्रंकर 1934 मसीहा फेब्रुवारी 4 तारीख रे देहांत होइतिला जाति उद्देश्य रे से उत्कल सम्मेलनी रे आह्वान देथिले एवं कहिथिले एही सम्मेलनी रे कहिथिले जाति प्राण सिंधु कोटि प्राण बिंदु धरे तोरो प्राण बिंदु मिसाई दे भाई डेई पड़ी सिंधु निरे एवं जातिर प्रगति उद्देश्य कहते जाति नंदी घोष चल कि भाई स्वार्थ को सारथी कले टाणे किरे गाड़ी दानार तोबड़ा घोड़ा मुहे बंधा थे बास्तव में मधुबाबू थे उत्कल गर्व आ गौरव आज से महान पुरुष उत्कल गौरव कुलवृद्ध पगड़ी पुरुष मधुसूदन दास जयंती अवसर में MBCTv परिवार तरफ विनम्र प्रणाम पुनरुद्धार हवा दरकार आउे अनेक कार्यक्रम करवा दरकार कारण जेहेतु गोटा ओडार प्रति घर पर प्रति प्रत्येक मनिषपी जेहेतु यहाँ गोटे तीर्थक्षेत्र निहाती आहरी किसी उन्नति कार्यक्रम उन्नतमान कार्यक्रम हवा दरकार
ରାସ୍ତା ପ୍ରଶସ୍ତିକରଣ ଦରକାର, ଆଉ ଲାଇଟ୍ର ବ୍ୟବସ୍ଥା ହୋଇଛି, ଆଉ ଏଠି ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଦରକାର। ଇଏ ହେଉଛି ରାଜ୍ୟ ସରକାର ମାନ୍ୟତା ପର୍ଯ୍ୟଟନ ମାନ୍ୟତା ଦେଇଛନ୍ତି, ଏଠି ଜାତୀୟ ସରକାର ସେଣ୍ଟର ଏଠି ପର୍ଯ୍ୟଟନ ମାନ୍ୟତା ଦେବା ନିହାତି ଦରକାର। ଏହା ହେଲେ କିଛି ପରିମାଣରେ ମଧୁବାବୁ ଜନ୍ମସ୍ଥାନ ଉନ୍ନତି କରିବ। ରାସ୍ତା ଯେଉଁଭଳି ଭାବରେ ଆସିବା କଥା, ପର୍ଯ୍ୟଟକ କାଲି ସକାଳେ ବହୁତ ସଂଖ୍ୟାରେ ପର୍ଯ୍ୟଟନ ଯାତ୍ରୀମାନେ ଆସିବେ, ସେହିଭଳି ରାସ୍ତା ପ୍ରଶସ୍ତିକରଣ ରାସ୍ତା ନାହିଁ, ରାସ୍ତା ତୁରନ୍ତ କରାଯାଉ। ଏବଂ ଏ ଯେଉଁ ମାର୍ଗ ରହିଛି କଟକ ଚାନ୍ଦବାଲି ରାସ୍ତା, ସେ ମାର୍ଗକୁ ମଧୁସୂଦନ ଦାସଙ୍କ ମାର୍ଗ ହିସାବରେ ଘୋଷଣା କରାଯାଉ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପଞ୍ଚମ ପର୍ଯ୍ୟାୟରେ ନୟାଗଡ଼ ବାରଖଣ୍ଡ ଫାଶୀ କାଠ ଗୋଟିଏ ଟ୍ରକ୍ରେ ପହଞ୍ଚିଛି। ନୟାଗଡ଼ରୁ ଆସିଛି ଏହି କାଠ, ଏହି ଟ୍ରକ୍କୁ ଶ୍ରୀନଗର ସମ୍ମୁଖରେ କାଢ଼ି ଦିଆଯାଇଛି। ଏହି ଫାଶୀ କାଠରେ ତିନି ରଥ ଚକ ପାଇଁ ତୁମ୍ବ ନିର୍ମାଣ କରାଯିବ। ତିନି ରଥ ପାଇଁ 42 କୋଟି ଚକ ନିର୍ମାଣ କରାଯିବ। ଗତକାଲି ବୌଦ୍ଧରୁ ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ କାଠ ଆସିଥିଲା। ମୋଟ 187 ଖଣ୍ଡ କାଠ ପହଞ୍ଚି ସାରିଲାଣି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବର ବର୍ଷର 69 ଖଣ୍ଡ କାଠ ବଳକା ରହିଛି। କୋଭିଡ୍ ମହାମାରୀ ସମୟରେ ଆସିଛି ଆଉ ଏକ କରୁଣ ଦୃଶ୍ୟ, ସାଇକେଲରେ ଶ୍ମଶାନକୁ ଗଲା ମୃତଦେହ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାଲଡୁଙ୍ଗରି ଗାଁରେ। ଗାଁର ଜଣେ କରୋନା ଆକ୍ରାନ୍ତ ମହିଳାଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀ ଭୟରେ ଶବ ସତ୍କାର ପାଇଁ ଯାଇନଥିଲେ, ସେ ପରିବାରକୁ ଚାପ ପ୍ରୟୋଗ ବି କରିଥିଲେ। ପରେ ମୃତ ମହିଳାଙ୍କର ପୁଅ ସାଇକେଲ ମାଆର ମୃତଦେହକୁ ସତ୍କାର ପାଇଁ ଗାଁ ଶ୍ମଶାନକୁ ନେଉଥିବା ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି। ଗତ କିଛିଦିନ ହେଲା ଭାଲଡୁଙ୍ଗରି ଗାଁର ଜଣେ 55 ବର୍ଷୀୟ ମହିଳା କରୋନା ସଂକ୍ରମିତ ହୋଇ ଚିହ୍ନଟ ହେଉଥିଲେ, ପରେ ଘରେ ସଙ୍ଗରୋଧ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ମହିଳା ଜଣକ ଅଚାନକ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଡାକ୍ତର ବଲାଙ୍ଗୀର ମେଡ଼ିକାଲକୁ ରେଫର କରିବାରୁ ପରିବାର ଲୋକେ ତାଙ୍କ ଘରକୁ ନେଇଯାଇଥିଲେ, କିନ୍ତୁ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଘରେ ବହୁ ସମୟ ଧରି ଶବ ପଡ଼ି ରହିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଭୟରେ ନିଜ ପରିବାର ଲୋକେ ମଧ୍ୟ ଶବକୁ କାନ୍ଥ ଦେବା ପାଇଁ ଆସିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ମୃତ ମହିଳାଙ୍କର ପୁଅ ପିପି କିଟ୍ ପିନ୍ଧି ସାଇକେଲ ଯୋଗେ ମାଆର ଶବକୁ ଶ୍ମଶାନକୁ ନେଇଯାଇଥିବାର ଦୃଶ୍ୟ ଏବେ ଭାଇରାଲ ହେବା ଲାଗିଛି। ପୁଣି କିଛିଦିନର ବ୍ୟବଧାନରେ ବାସୁଦେବପୁରରେ ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। କଳାପଲ୍ସର ଆସି ଲୁଟି ନେଉଛନ୍ତି 3.5 ଲକ୍ଷ ଟଙ୍କା। ଲୁଟର ଶିକାର ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୂଚନା ଅନୁଯାୟୀ ଜୟଗୁରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନୂଆ ଗାଁର ସଭାପତି ଏବଂ ସମ୍ପାଦିକାଙ୍କ ସହିତ ଜଣେ ସଦସ୍ୟା ବାସୁଦେବପୁରସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଆସିଥିଲେ। ଟଙ୍କା ଉଠାଣ ପରେ ଘରକୁ ଯିବା ପାଇଁ ଜନଗହଳିପୂର୍ଣ୍ଣ ଇରମଟେକ ଷ୍ଟାଣ୍ଡରେ ଗାଡ଼ି ଅପେକ୍ଷାରେ ଛିଡ଼ା ହୋଇଥିଲେ। ଏହି ସମୟରେ 2 ଜଣ ଅଜଣା ବ୍ୟକ୍ତି ସେମାନଙ୍କ ଟଙ୍କା ବ୍ୟକ୍ତିକୁ ଛଡ଼ାଇ ନେଇ ଦ୍ରୁତଗତିରେ ପଳାଇଯାଇଥିଲେ। ପରେ ଉକ୍ତ ମହିଳାମାନେ ବାସୁଦେବପୁର ଥାନାରେ ଟଙ୍କା ଲୁଟ୍ ହୋଇଥିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜପଥରେ ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟ୍, ଏହାକୁ ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ନିସ୍ତୁକ ମାଡ଼। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଫତେପୁର ଗ୍ରାମ ରାସ୍ତା ନିକଟରେ। ଭାରତ ଫାଇନାନ୍ସ କମ୍ପାନୀର ଗୋପାଳପୁର ଶାଖାର କର୍ମଚାରୀ କମଳାକାନ୍ତ ବେହେରା ବାଇକ୍ ଯୋଗେ ଦୋଳପୁର ଅଞ୍ଚଳକୁ ଟଙ୍କା ପାଇଁ କଲେକ୍ସନ୍ ପାଇଁ ଯାଇଥିଲେ। ଟଙ୍କା କଲେକ୍ସନ୍ ସାରି ଫେରୁଥିବା ବେଳେ ଫତେପୁର ନିକଟ ପଛପଟୁ ଏକ କଳା ପଲ୍ସରରେ 2 ଜଣ ପିଛା କରି ଆକ୍ରମଣ କରିଥିଲେ ଏବଂ ତଳେ ସେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ବନ୍ଧୁକ ଦେଖାଇ ଧମକ ଦେବା ସହିତ ବିରୋଧ କରୁଥିବା ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରି ଫେରାର ହୋଇଯାଇଥିଲେ। ଘୁମୁରୁଛି ଉଦଳା ଡାକ୍ତରଖାନାରେ ମା ମୃତ୍ୟୁ ଘଟଣାର ରହସ୍ୟ। ସରକାରଙ୍କର ଦ୍ୱାରା ଜନନୀ ସୁରକ୍ଷା ଯୋଜନା ଦ୍ୱାରା କୋଟି କୋଟି ଟଙ୍କା ବିନିଯୋଗ କରାଯାଇ ସୁସ୍ଥ ମାତୃତ୍ୱ ତଥା ସୁସ୍ଥ ସମାଜର ନାରା ଦେଉଥିବା ବେଳେ ଡାକ୍ତରଖାନାର ଭିତର ଚିତ୍ର କିନ୍ତୁ ଅଲଗା। ଡାକ୍ତର ଓ ନର୍ସମାନେ ଖାମଖିଆଲ ମନୋଭାବ ପାଇଁ କେତେବେଳେ ମାଆର ଜୀବନ ତ କେତେବେଳେ ଶିଶୁଙ୍କ ଜୀବନ ଯାଉଛି, ଏମିତି ଏକ ଅଘଟଣ ଘଟିଯାଇଛି ଉଦଳା ଡାକ୍ତରଖାନାରେ। ଗତ 24 ତାରିଖରେ ବାରଖଡ଼ା ଗ୍ରାମର ସୁପ୍ରିୟା ସୋରେନ ପ୍ରସ୍ତୁତି ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନର୍ମାଲରେ ଡେଲିଭରି ହୋଇଥିବା ବେଳେ ତାଙ୍କ ଦେହ ବେଶ ଅସୁସ୍ଥ ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରୁ ବାରିପଦାକୁ ଆମ୍ବୁଲାନ୍ସ ସହାୟତାରେ ରେଫର କରାଯାଇଥିଲା, କିନ୍ତୁ ରାସ୍ତାରେ ଆମ୍ବୁଲାନ୍ସ ରଖି ଖାଦ୍ୟ ଖାଇବା ପାଇଁ ଯାଇଥିଲେ ଡ୍ରାଇଭର। ପରେ ସୁପ୍ରିୟା ବାରିପଦା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ମାତୃହରା ଶିଶୁର ସୁରକ୍ଷା ପାଇଁ ଚିନ୍ତାରେ ପରିବାର ଏ ସମ୍ପର୍କରେ ଉଦଳା ଡାକ୍ତରଖାନାର ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
आउ सेठी ना मोर सरी तापर मो छुआ पछि ता सहायता के को मिलो सेटक के एम्बुलेंस गले गला पर से माने एम्बुलेंस गले मो बाइक रे गले मो सेठ पहुंचला मिलो तो एम्बुलेंस डॉक्टर पास रे छिड़ा आइतला लेके सेठी करत रे के आइलो डॉक्टर खाना तो नेला बेले तो ରାସ୍ତା ତାଙ୍କୁ ମୃତ ଘୋଷଣା କରିଥିଲେ ମୁଁ ରେକର୍ଡ଼ ଦେଖି ଭେରିଫାଏ କରିବି ଜନନୀ ଏକ୍ସପ୍ରେସକୁ କେତେବେଳେ କଲ୍ କରାହେଇଥିଲା ଆମର ଦିଦି କଲ୍ କରିଥିଲେ ଏବଂ କେତେବେଳେ ପହଞ୍ଚିଲା କେତେବେଳେ ବାରିପଦାରେ ପହଞ୍ଚିଲା ତାର ରେକର୍ଡ଼ ମିଳିବ ଲେଖିକି ଦେବୁ ସମୟ ସରିଛି ବୁଲେଟିନ୍ କୁ ଏଠି ରଖିବା।